କଣ କରୁଛ? ଗାଧେଇ ପାଧେଇ ଛେନାମୁଢି ଖାଇସାରିଛି, ଯାଉଛି ପଖାଳ ଖଣ୍ଡେ ବାଡେଇବି। ତମର ଛେନାମୁଢି ଅଛି ତ ଜିନ୍ଦାବାଦ। ଛେନାଟାକୁ ଦଉଛି ବିଲେଇକି ରହିଥା, ନିଜେ ଖାଇଦେବି। ମୋର ତ ସେଇଭଳିଆ ସବୁ ଖାଇବା, ମୁଁ ଆଉ କଣ କରିବି, ମତେ ଭଲ ଲାଗେ ସେଇଭଳିଆ। ତମର ଯୋଉ ଖାଇବାଟା ମୋର ବି ସେଇ ଖାଇବା ପସନ୍ଦ ସତରେ। ଛେନା କ୍ଷୀର ଦୁଧ ଯଦି ଥବ ନା ମୁଁ ଆଉ ଭାତ ଭୁଲିଯିବି। ଆଉ କଣ ରୋଷେଇବାସ ଆଜି ହବ କଣ ନାହିଁ? କଣ ହବ, ସେଇ ପିଠା ତ ହବ, ଆଉ ଡାଲମା ହବ, ଖେଚଡି ହବ। ବାପା ତାହେଲେ କିଏ ଯାହା ତ ଏଇ ସବୁ ପାଲ ଆଜି ଆଉ। ତାହେଲେ ବଢିଆ ଖାଦ୍ୟ ଆଜି ହଉଛି ଆଉ। ବଢିଆ କଣ, ମୋରି ଗଲୁ ମରିବ ତ ବଢିଆ। ଗଲୁ ମରିବା, ମୁଁ ଏଠି ବଇଛି। ତମେ କଣ କାଲି ବୁଝିଲ ନା ଆଜି ବୁଝିବ? ଆଜି ବୁଝିବି ହେଲା। ମୁଁ ଆଜି ମାନେ କଣ, ମୁଁ ଆଜି ଟିକେ କଣ କହିଲ, ମୁଁ ଟିକେ ଚାହୁଁଥିଲି କେତେ ଖଣ୍ଡେ ଗ୍ୟାପ୍ ନେଇ ପୁରା ବସିବି ଟିକେ ଶାନ୍ତି ପାଇ, ବୁଝିଲ। ହଉ ତାହେଲେ ନ ବୁଝ, ମୋର କଣ, ମତେ ଆଉ କହିବନି, ଦୋଷ ଦବନି। ମାନେ ମୁଁ ଆଉ ଦୋଷ ଦେବିନି? ଦୋଷ ଆଉ କାହିଁ ଦବ, ତମେ ବସିଥାର, ତମେ ବୁଝୁଛ ଆରାମ ଲାଗିବ। ହଉ ରୁହ, ମୁଁ ଆଜି ଗଲେ ବୁଝିବି ହେଲା। ତମର ବୁଝିବାର ମୁଡ୍ ନାହିଁ, ମୁଁ ଜାଣିଥିଲି, ମୁଁ ଆଉ କହିବି ନାହିଁ ତମକୁ। କହି ମୋ ପାଟି ମାନେ ମୁଡ୍ ନାହିଁ ନୁହଁ ରେ, ମୁଁ କାଲି ତ ଦେଖିଲ, ମୁଁ କାଲି ଶୋଇ ପଡିଥିଲି, ତମେ କେତେ ଥର ଫୋନ କରିଛ ମୁଁ ଉଠେଇଲିନି। ମୁଁ ଭାରି ରାଗି ଯାଇଥିଲି ସତରେ। କଣ କରିବା, ଏଇ ତ ଜୀବନ। ଏମିତି ଯଦି ଶୋଇବ ନା ପୁରା ଇଏ ହେଇଯିବ, ଜାଣିଛୁ, ଆଡେ ସବୁ ଅନର୍ଥ ହେଇଯିବ, ବୁଝିଲ। ମୁଁ ଯେତେ ନିଜ ଶୋଇଥାଏ, କିନ୍ତୁ ଯିଏ ଆସିବ ଯାହା କରିବ ମୁଁ ଜାଣିପାରିବି ହେଲା, ଉଠିବି। ନାଇଲେ ବୋପା, ମୁଁ ଶୋଇଆ ମୋ ଉପରେ ଶଗଡ଼ ଚଢିଗଲେ ବି ମୁଁ ଉଠିବିନି। ସତ କଥା, ମୁଁ ଶୋଇଥିବି ମାନେ ଶୋଇଥିବି, କିନ୍ତୁ ଆମର ଗୋଟେ ମାଇନସ ପଏଣ୍ଟ କଣ ନା, କିଏ ସିନା ନିଶା ଖାଇଲେ ସିନା ଖଡ ଖାଡ ହେଲେ ଭଣିଆ ସେ ଉଠିବନି। ମୁଁ କିନ୍ତୁ ନିଶା ମାନେ ଖାଇଥିବି, ମାନେ ମତେ ମାନେ କଣ, ଯିଏ ଧର ଖଡ ଖାଡ କରିବ ମୁଁ ଉଠିଯିବି, କିନ୍ତୁ ନିଶା ନ ଖାଇଥିବି ମାନେ ଶୋଇଥିବି, ମୋ ଉପରେ ଚଢିଗଲେ ବି ମୁଁ ଉଠିବିନି। ମୋର ହଉଛି ଉଲ୍ଟା। ତାହେଲେ ସେଇ 2ଟା ବେଳେ ତ ସେତିକି ବେଳଠୁ ନା, 2ଟା ବେଳଠୁ ଶୋଇଛ, 2:30 ବେଳଠୁ ଖାଇକି। 2:30 ବେଳଠୁ ତମକୁ ନାଇଁ ତମ ସାଙ୍ଗରେ କଥା ଖାଇଲି, ତାପରେ ଖାଇଲି, ଖାଇସାରି ମୋବାଇଲ ଟେ ଖୁଚୁ କରୁଥିଲି, ତାପରେ ଖୁଚୁ କରୁଛି ତ କେତେବେଳେ ଶୋଇ ପଡୁଛି ମୁଁ ଜାଣିନି ନିଜେ। ଶୋଇଛି ତ, ରାତିରେ ମତେ ଡକା ହେଇଛି ଖାଇବାକୁ, ମୁଁ ସେଇଠୁ ମନା କରିଛି ନାଇଁ ମୁଁ ଖାଇବିନି ଇଏ ସେ। ତାପରେ ଆଡୁ ଛାଡିକିରି କହିଛି, ଆଡୁ ଛାଡିକିରି କଣ କହିଛି ନା, ନାଇଁ ମୁଁ ଖାଇବିନି, ମୋର ଶୋଇବି, ତମେ ତମର ଶୁଅ ଯାଇକିରି, ମୁଁ କିନ୍ତୁ ଉଠିବିନି ଆଉ। ମୁଁ ସେଇଠୁ ମାନେ ରାଗିକିରି କହିଛି, ସେଇଠୁ ଆଉ କି ଏତେ ଡାକିନାହାନ୍ତି, କାରଣ ଯଦି ଡାକିବେ ମୁଁ ଆଉ ଚିଡିକି ଗଲା ସରିଗଲା। ଆଉ ସେଠୁ ଶୋଇଛି କଣ, ମୋର ସେଠୁ ରାତି 3:30 ନିଦ ଭାଙ୍ଗିଲା ବେଳକୁ, ମୁଁ କାଲି କଣ କେତେବେଳେ ଶୋଇଲି ନା, ସେଇଠୁ ଭାବିଲା ତ କାଲି ତ ବାହାରକୁ ଯାଇନି, କିଛି ମଦ ତ ପିଇନି, ଆଉ ପୁଣି ଶୋଇଲି କଣ, ଏମିତି କଣ ଶୋଇଲି ମୁଁ ବି ନିଜେ ଜାଣିପାରିଲି। ଗୋଟେ ମଣିଷ ଶୋଇଲା ମାନେ ଭାବୁଥିବ, ନାଇଁ ଭାବୁଥିବ 3:30ରୁ ମ୍ୟାକ୍ସିମମ୍ 4ଟା ବେଳକୁ ମତେ ଶୋଇଲି, 4ଟାରେ ଶୋଇଲି, ଉଠିଲି ରାତି 3:30 ବେଳକୁ, ମାନେ 3:40 ନା 45 ମୁଁ ଉଠିଲି। ତାମାନେ ଭାବୁଥିବ କେତେ ଘଣ୍ଟା ମୁଁ ଶୋଇଲି। ତାମାନେ ଭାବୁଥା କେତେ ନିଦ ମୋ ମୁଣ୍ଡରେ ଥିଲା। ନାଇଁ ମତେ ବି କାଲି ଖରାପରେ ନିଦ ହେଇଯାଇଛି, ସେ ଗୋଟେ ଦିଦି ଫୋନ କରିଥିଲେ ଯିବି ବୋଲିକି ତାଙ୍କ ଘରକୁ ହେଲା। ମୁଁ ଯେତେବେଳେ କାଟିଦେଲି, ମୁଁ ସେଇଠୁ ପୁରା ଘଣ୍ଟାଟେ ଶୋଇଯାଇଛି। ତାପରେ ଜଣେ ଆଇଲା ସିଲେଇ କରିବା, ମୁଁ ସେ ହେଲା ସିଲେଇ କରିବାକୁ ଆଇଲା, ଡାକିଲା ଛୁଆ ନିଦଟା ସେଇଠୁ ଭାଙ୍ଗିଲା, ଯୋଉ ଶୀତ କରୁଥାଏ। ତମର ତ ସମସ୍ତେ ବୋହୁ ଆଉ। ଆଉ କଣ ସତ କଥା, ଆଉ ମାନେ କଣ, ମାନେ ସେଇଭଳିଆ ମାନେ କଣ, ତମେ ଏମିତିଆ ପରିବାରରେ ବାହା ହେଇଛ ଯିଏ ସବୁ କଣ ମାନେ ହିସାବରେ ବଡ, କିନ୍ତୁ ବୟସରେ ସବୁ ସାନ ହେବେ। ସାନ, ମୁଁ କିନ୍ତୁ ସାନ ହେବି, ନାଇଁ ମୁଁ କିନ୍ତୁ ସମସ୍ତଙ୍କ ସାନ ହେବି, ସେ ବୟସରେ ତ ପୁଅ ମାନେ ସବୁ ବଡ। ସେଇଥିପାଇଁ ତ ମୁଁ ତମର ଫୁଟେଇ ପାରୁନି ଆଉ। କଣ ଏଠି ଫୁଟେଇବାକୁ ମନ ହଉଛି, ଫୁଟେଇ ହଉନି, ବୁଝିଲ। ଶୀତ ଯୋଉ କରୁଛି, ମତେ ଡାକିଦେଲା, ମୁଁ ଉଠିକିରି ସତରେ ବି ଫୁଲ କିଏ ନେଇଯାଇଯିବା ହେଲା। ନାଇଁ ମତେ କହିଥିଲ ଡାକିବାକୁ, ମୁଁ କହିଲି ଗାଧେଇବାକୁ, ତାପରେ ତମକୁ ଫୋନ କରି ଡାକିଲି। ଫୁଲ ଆହୁରି ବେଳେ ଡାକିଲେ ଆହୁରି ବଢିଆ ହୁଅନ୍ତା, କାହିଁ କହିଲେ ଫୁଲ ବା ନେଇଯାଉଛନ୍ତି, ଫୁଲ ଚୋରଣୀ ଗୁଡାକ। ମୁଁ ତ ସବୁ ଭୋର ଉଠୁଛି, ମୁଁ ଅଛି ରାତ୍ରି ଚୋର, ବୁଝିଲ, ଦିନ ମାନେ ଶୋଇବି, ରାତିରେ ଉଠି ବୁଲିବି। ଆମର ଏଠି ଲୋକ ଅଛନ୍ତି, ଯୋଉ ରାତି 2ଟାରୁ ଉଠି ଟର୍ଚ ମାରିକି, 2ଟା ଗୋଟାଏ ରାତିରୁ ଉଠି ଟର୍ଚ ମାରି ଫୁଲ ନଉଛନ୍ତି, କି ଲୋକ ଦେଖିଲେ ଏଗୁଡାକ। ତମର 2ଟା ରାତିରୁ, ଆମର ଏଠି ରାତି ଯାକ ବୁଲୁଛନ୍ତି ସାରା ଚୋର ଗୁଡାକ, ସାରା ଫୁଲ ନବା ପାଇଁ। ଆଉ କଣ ସେ ଆଉ କଢ ବି ରଖୁନାହାନ୍ତି, କଢ ସହିତ ଛିଡେଇ ନେଇ ପଳଉଛନ୍ତି। ଶୀତରେ ଫୁଟୁନି, ଯାହା ଗୋଟେ ଫୁଟୁଛି, ଯୋଉ ଘର ଖାଇ ଦଉଛି। ମୁଁ ଟଗର ଗଛ ଲଗେଇବି, ମନ୍ଦାର ଗଛ ଲଗେଇବି, କିନ୍ତୁ ଫୁଲ ମୁଁ ବୁଝି ପାରେ ନାହିଁ। କଣ କହିବି କହିଲ, ମୁଁ ଆଉ ଶୋଇବି ନା, ମୁଁ ଖାଲି ଫୁଲ, ମୁଁ ସାଢୁ ଆସିକି 7:30 ହେଇଯିବ, ରୋଷେଇବାସ କରିକି ଖାଇ ପିଇ ଶୋଇଲା 9ଟା 10ଟା, କୋଉଦିନ ବେଳାବେଳି ଜମା ନଥାଏ, କମ ରୋଷେଇ ଥାଏ, ସେଇଦିନ ବେଳାବେଳି ଶୋଇପଡେ। ଆଉ ତମ ବଚ୍ଚା ଆଜି ତ ସ୍କୁଲ ଛୁଟି, ସେ ଯାଇଛି ମାମୁଁ ଘରକୁ। ବାପା ମାମୁଁ ଘରକୁ ପଳେଇଛି। ହଁ, ଗାଧୁଆ ନାହିଁ, ମୁହଁ ଧୋଇଲା ତ, ବିସ୍କୁଟ ଟା ଖାଇଦେଲା ହେଲା। ମୁଁ ଟିକେ ଏଇଠି ଆସୁଛି, ମୁଁ କୁଆଡେ ଯାଉ ନା, ମାମୁଁ ଘରକୁ ଯାଉଛି, ଭାଇକି ନେଇକି ଆସିବି। ମୁଁ କହିଲି ଭାଇ ଘର କଣ ପୂଜା ନୁହଁ, ସିଏ ତାରି ସାଙ୍ଗର ଭଳିଆ ଗୋଟେ ଭାଇ ଅଛି ହେଲା। ଯାଉଛି ଭାଇକି ନେଇକି ଆସିବି। ମୁଁ କହିଲି ତୁ ଆମ ପୂଜା ଛାଡିକି ତୁ ପଳେଇବୁ, ମତେ ଭଲ ଲାଗେନି, ପୂଜା କିଛି କରିବୁ, ମୁଣ୍ଡ ଖରାପ। ନାଇଁ ମୁଁ ଆସିବି ଭାଇକି ନେଇକି ଆସିବି। ଯାହା ଛୁଆ ସିଏ ଯୋଉ ଭଳିଆ ଦୁଷ୍ଟାମି ଅଛି, ତା ଛୁଆ ବି ସେଭଳିଆ ଦୁଷ୍ଟାମି ହବ ନା।
ହବ ନା ମତେ କହିବ ନେହି ଖାଉଙ୍ଗି। ସେଦିନ କଣ କହିଲା ଆମେ ବିସ୍କୁଟ ନେଇ ଖାଉଙ୍ଗି ନା ନେଇ ଖାଉଙ୍ଗି ଗୋଟେ ହଁ ଏମିତି ଗୋଟେ କଣ କହିଲା ହେଲା। ଶୁଣ ନା ଛୁଆ କଥା କାଲି ସେମିତି ଅନେ ମତେ ଟିକେ ଯାହା ବି ଶୀତ ଦିନେ ଗୋଟେ ଉଷୁମ ହେଇଯାଇଥିବ ଫେର ଓଦା ଗୋଡ ଯଦି ମାରିବ ବିରକ୍ତ ଲାଗିବନି। ଯତ ନାଇଁ ଘରେ କହୁଛୁ ମା ତୋ କୋଳ ଭିତରେ ମତେ ଗରମ କରିଦିଏ। ମୁଁ ଇଚ୍ଛା ମତେ ଶୀତ କରୁଛି ତୁ ଜମା କାରଣ ପଛ କୋଳରେ ଶୁଅ କିନ୍ତୁ ଏ ଘୋରିଗଲା ମୋର ସବୁ ବେଡସିଟ୍ କମଳ ଦମଳ ସବୁ ସେଗୁଡା ତୁ ଉଠାନା ଉଠାନା ତାପରେ ତୁ ତୋର ଘୋରିଅ ତାର ଗୋଟେ ରୁମ ରେ ଯୋଉଟା ନୂଆ ଜିନିଷ ଦେଖିବ ସେଇଟା ନିଜକୁ କହିବ ଏଇଟା ପରା ମୋ ମାମୁଁ ଘର ଦେଇଥିଲେ ଏଇଟା ମୋ ବାପା କିଣିଥିଲା ନୂଆ ବେଡସିଟ୍ ଟା ଜମା ଦବନି ମତେ ଗୋଟେ ମୋରି ଗୁଣ ତ ମାନେ ଧରିଛି ଆଉ ହେଲା। ଆରେ ଆରେ ସତ କଥା ମୁଁ ତ ଦେଖିବି ସବୁ ସଫାସଫି ହେଇକିରି ଗୋଟେ ଜିନିଷ ଥବ କିନ୍ତୁ ଗୋଟେ ମାନେ କଣ ନୂଆ ଜିନିଷ ଆସିଲା ମାନେ ତାକୁ ମୁଁ ହିଁ ଆଗ ୟୁଜ କରିବି ଆମ ଘର ଭିତରେ ତାକୁ ସଫା କରିବାକୁ ହିଁ ଦବନି ମୁଁ ଲୁଚେଇକି ସଫା କରିବି ହେଲା। ତୁ ଦେ ମୋ ମନ ଯୋଉଦିନ ହବ ମୁଁ ସଫା କରିବି। ମୁଁ ଛୋଟବେଳେ ସେମିତି ମୁଁ ଯେତେବେଳେ ବାଡଉଥିଲି ହେଲା ଆମ ଘରେ ମୋର କିନ୍ତୁ ଗୋଟିକିଆ ସାଇଟିଆ ଖଟ ଯୋଉ ଯୋଉ 2 ଜଣ ଶୁଅନ୍ତି ଯୋଉ ଖଟ ମୋର ସେମିତିଆ ମୋ ବେଡସିଟ୍ ମୋ କମଳ ମୋର ଗୋଟାଏ ରୁମ ତା ଭିତରକୁ ଆମର କେହି ହାତ ମାରିବେନି ନା କେହି ଯିବେନି ମୋ ରୁମ ରେ ବି କେହି ଶୋଇବେନି ହାଣିକି ମାରିଦେବି ଶୋଇଥାକୁ ଯିଏ ଶୋଇବ ଖାଇବି ତ ନିଦ ଖୋଲା ନଥିବ କାହାକୁ ପୁରା କୁଣିଆ ବନ୍ଧୁ ଲୁଚିବି ଆଉ ମୁଣ୍ଡିଆ ମାରେ ମାମୁଁ ଘରିଆ ଗଲେ ବି ମୁଁ ଲୁଚିବି ମୁଁ ମୁଣ୍ଡିଆ ମାରିପାରିବି ଗେଧା କଥା କହିବ ସେ କେମିତି ଯାଆନ୍ତୁ ତୁ ମତେ କବାଟା ଆଉ ଦେଇଦେଇ ବରଂ କୋଲକୁ ପକେଇ ଦେଇଯା ଖାଲି ଖାଇବାକୁ ବୋଉ ଯୋଉ ଶୋଧିବ ଭାଇ ତାପରେ ବୋଲେ ଏମିତି ହବୁ ଏଇ ସମୟରେ ଶିଖୁଛୁ ମୁଣ୍ଡିଆ ମାରୁନି ବୋଉ ମାନେ ଯେମିତି କହିବେ ସବୁ ମୁଣ୍ଡିଆ ମାରିବ ତାଙ୍କୁ ଫେରେ ଡାକି ଆଣିବ ସିଏ ଝୁଅ ହଉଥିବେ ସେ କୁଣିଆ ବନ୍ଧୁ ଡାକି ଆଣିବ ଏଇଠି ବା ଅଛି ଯୋଉ ଗପ ଚଲେଇବେ ସବୁ କଥା ଗୁଡାକ ଭାରି ବିରକ୍ତିଆ ଲାଗେ ଗୋଟେ ଦେଖିଲ ଛୋଟବେଳେ ଭଲ ଲାଗୁଥିବ ଯେତେବେଳେ ମାନେ କଣ ମାନେ 10 ରୁ 12 ବର୍ଷ ଟପିଲା ମାନେ ସେ ଯୋଉବେଳେ ଖାଲି ଖାଡ ମାଲା ଖାଲି କଥାବାର୍ତ୍ତା କରିବେ। ହଁ ବା ମୁଁ ଖାଲି କାମ କରାବେଳେ ତୁ ରୋଷେଇ ଶିଖୁନୁ ମୁଁ କରିପାରିବି ତୁ ତୋର କଲେ କର ମୋ ବାପା କହ ତୁ ଜମା କରନା ମୁଁ କଣ କରିବି ଛୁଆଙ୍କୁ କଣ କରିବି ରୋଷେଇ କରିବାକୁ ବାପା ବୋଉ ଖାଲି ମାରିବ ତ ଶିଖିବ ନାଇଁ କଣ କରିବ କୁଆଡେ ଭୁଲ କରିଦେଲି ଆଉ ଶୁଣ କୁଆଡେ ଯଦି ଯିବି ବି ସେ ମତେ ଇଏ କରିବ କହିକି ଆସିବୁନି ଅମ କରିବୁନି ସମ କରିବୁ ଯୋଉ ରୋଷେଇ କରିବୁନି ଏଡେ ଏଡେ ଟୋକି ଗୁରା ଗଲେ ଛୁଆ ଗୁରା ଏଡେ ଏଡେ ହେଲଣି ସବୁବେଳେ ମୁଁ ରୋଷେଇ କରି ଦଉଥିବି ଏମିତି ଆଉ କୋଉଦିନ ଡାଲି ଫାଷ୍ଟ କୋଉଦିନ ଡାଲି ଲୁଣିଆ ହେଇଗଲାଣି ତ କୋଉଠି ସିଝି ନଥିବ ମତେ କୋଉଦିନ ଦବ ଖାଇବାକୁ ମତେ କୋଉଦିନ ତମ ଜିନିଷ ଖାଇବାକୁ ଦବ ଆଉ ଫେର କହୁଛ ମତେ ଫେର କହୁଛ ତମେ ଆଗ ତମେ ନିଜେ ଘରେ ଶୋଇକି ଆଗ ଟିକେ ନିଦ ଭଲ ରେଷ୍ଟ ନିଅ ତାପରେ ତମେ ତ କହୁଛ ଆଉ ମୁଁ ଆଉ କଣ ଚଳିକି କହିବି ମନ କୁଲୁ ବାଜୁଛି କିନ୍ତୁ କଣ କରିବା ସେଇଭଳିଆ ସିଚୁଏସନ ହେଲେ ଯାଇ କଣ କରିବି ନା ଛାଡ ମୁଁ ଆଜି ଯାଉଛି ବୁଝିବି ଆଜି ଫାଇନାଲ ବୁଝିବି ଆଜି ବୁଝିଲ ମୁଁ ଆଜି ଫାଇନାଲ ବୁଝିବି ଆଉ ସତରେ ମାନେ ପୁରା କଲ ବଲ ହେଇଗଲିଣି ଆଉ ନାହିଁ କାଲି ସେ ଶୋଇଥିଲା ନା ଉଠିଲା ତମେ ତ ଉଠେଇଦେଲା ପୁଣି ତାକୁ ଶୁଆଇଦେଲି ମୁଁ ଆଉ ତ କଣ ମାନେ ହଲ୍ଟିଂ ମାଇଲି ଅସୁବିଧା ହେଇଯିବ ତା ବଡି କମଜୋରି ହେଇଯିବ ମୁଁ ଏଠି ପାଖାପାଖି 6 ମାସ ଖଣ୍ଡେ କିଛି ନାହିଁ ସେମିତି ହେଲେ ଆଉ କିଛି ହବନି ସେଇଟା ଶୁଣ ୟାକୁ ମାରିଲେ ବଢିଆ ତମେ ଝଡିବ କିନ୍ତୁ ତାକୁ ମାରିଲେ ହେଲେ କଣ ମାନେ ସିଏ ମାନେ ହବ ଯେ ମାନେ କଣ ନଷ୍ଟ ହବ କିନ୍ତୁ ମାନେ କଣ ବଡି ଉପରେ କିଛି ପ୍ରେସର ପଡିବନି ଜଣେ ଜାଣିଛ ନା ନାଇଁ ଜଣେ ବି ଝଡିଯାନ୍ତି ଜଣେ ଦେହରେ ଲାଗିছে ସତରେ ମିଛ ନୁହଁ ନାଇଁ ମୁଁ ସେଇ କଥା କହୁଛି ବା ନାଇଁ ତାକୁ ଯଦି ନିଜେ ଯଦି କରିବ ନା ବଢିଆ ଝଡିବାଟା ଥୟ ନାଇଁ ସତ ମୁଁ ସେଥିପାଇଁ ନା 30 ଦିନରୁ 30 ଦିନ ଯିବା ସବୁଦିନ ନା ସତ କୁହ ତମେ ଯଦି କହିବ ସବୁଦିନ ଯିବା କିନ୍ତୁ କଣ ସବୁଦିନ ଗଲେ କଣ କହିଲ ଗୋଟେ କଣ ମାନେ ଗୋଟେ ସେଇ ତାର ଇଣ୍ଟରେଷ୍ଟ କମିଯିବ ବୁଝିପାରିଲ କିନ୍ତୁ ନାଇଁ ତ ମୁଁ ଯାହା କହିଲି ସେଇ ଆଣିବ ମୋ ପାଇଁ ମୁଁ ଆଉ କୁଆଡେ ମୁଁ ଆଜି ଯିବି ବୁଝେଇବି ଆଜି ଫାଇନାଲ କରିବି ଆଜି ଫାଇନାଲ କଲେ ସନ୍ଧ୍ୟା ବେଳକୁ ତା ଦେହରେ କ୍ୟାସ୍ ଦେବି କି ସାଙ୍ଗେ ସାଙ୍ଗେ ଦରକାର ପଇଲେ ଯିବି ସେଇଠୁ ମାନେ ATM ରୁ ଉଠେଇକି ଆଣିଦେବି ତାକୁ ଆସି ଭଣିଆର ତ ଫୋନ ପେ ନାହିଁ ସେ ସାରା ଗଜା ଗାଡି ବୁଝିବ ସବୁ କିଣିକି ଆଣିକି ଆଣିବ ମୁଁ ଆଉ କୋଉଠି ଅଭାବ ପଡିବନି ଖାଲି ଯିବି ତ ରୋଷେଇ କରି ଖାଇକି ତ ଖାଇକି ମେଲେଇକିରି ଶୋଇବ ମୁଁ ଖାଲି ଦେବି ଗେବି ପକେଇକି ନା କଣ କହୁଛ ନାଇଁ କଣ ରୋଷେଇ କରୁଛ ଗୋଟେ ଖଡ ଖଡ କରୁଛ ସେଇଆକୁ ବା କଷୁଛ ଏଇ ବା ଯୋଉ କଣ ପନିପରିବା ସବୁ ଇଚ୍ଛା ହଉଛି କଣ ଟିକେ ଭଲ ଖାଇବାକୁ ଯିବି ଭାବୁଛି ପଳେଇବି ବାହାରକୁ କଣ ଆମର ସେଇଠି ଇଏ କଲେ ବଢିଆ କରିକି ଖାଇବା ହେଲା
ଆଜି ତ ଇଏ ବାର ନାହିଁ ଆଉ କଣ କରିବା। ଆଜି ବାର ନାହିଁ ଯେ କିନ୍ତୁ ତମ ପୁଅ ପିଲା ତଥାପି ତମେ କଣ ଖାଇବନି। ଯିଏ ଜାଣିଥିବ ଠାକୁର ତୀର୍ଥ ଭିତରେ ସେ କେହି ଖାଇବେନି, ଖାଇବେ କି କେବେ? ତମେ ଯଦି ନ ମାନିବ ତାହେଲେ ଆଉ କଣ କରାଯିବ? କଣ କରାଯିବ କିନ୍ତୁ ତମର ଖାଇବି, ବାର ହଉ ଅବାର ହଉ। ସତରେ ତମର ଦବ ନା କଣ ଇଏ ନା ଠେ ତାକୁ ଦେଖ ଶୁଣ, ଥରେ ଯଦି ମାନେ କଣ ସବୁ ଯୋଗାଡ଼ ଯନ୍ତ୍ର ସରିଛି, ଥରେ ଯଦି ହେଇଗଲା ନା ତାପରେ ଦେଖିବ କୋଉ ଭଳିଆ ଖାଲି ଚଲେଇବି ତମ ସାଙ୍ଗେ। ଖାଲି ଚାହିଁଲ ଏଇ ଗୋଟା କିନ୍ତୁ ସବୁଦିନ ପାଇଁ ଥାଉ ହେଲା କହିବି। ଆଉ କଣ ଦିନିକିଆ ମୁଁ ତ ସେଇଥିପାଇଁ କହୁଛି ସବୁଦିନିଆ ହେଲେ ଇଣ୍ଟରେଷ୍ଟ କମିବ। ନାଇଁ ମାନେ ସେମିତି ନୁହଁ, ମାନେ ଏଇ ସମ୍ପର୍କଟା ସବୁଦିନ ପାଇଁ ଥାଉ ଯେମିତି। ତମେ ହେଲା ତମ ଘଇତା ପଳେଇ ଆସିଲେ ତମେ ଆମକୁ ଭୁଲିଯିବ କଣ? ହଁ ମୁଁ ସେ ଥରେ ଦେଖ ହେଲା, ସେଟା ତମେ ମୁଁ ଭୁଲିଯିବି।